ଏଟା ହେଲାନି କାହିଁକି ଲୋକ ବହୁତ ହେଇଗଲେ ମୁଖ୍ୟମନ୍ତ୍ରୀ ଜଣେଇଲେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ପାଖରେ ତାଙ୍କ ସାଙ୍ଗରେ ମୁଁ କଥା ହେଲି ସେ ଆମ କଥା ଶୁଣିଲେନି ବହୁତ ବ୍ୟସ୍ତ ଥିଲେ ଯେଉଁ କର୍ମୀ ଯେଉଁ ଅଫିସର ମାନେ ତାଙ୍କୁ ଜଣେଇଥାନ୍ତି ବୋଲି ସବୁ ତ ଲେଖିଛି ଏକରେ କହିବି ସେଇ କଥା ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ସହିତ ଆଲୋଚନା କଲେ କ'ଣ ଅଭିଯୋଗ ରହିଛି ଏବଂ କ'ଣ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ ବି କହିବାକୁ ତାଙ୍କର ସମସ୍ୟାର ସମାଧାନ ବି କଲେ ତେବେ ଆମ ସହିତ ଆଲୋଚନା କରିବା ସାର୍ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ କି ନାହିଁ ମୁଖ୍ୟମନ୍ତ୍ରୀର ଭେଟ ହେଲାନି ଆଜ୍ଞା ଅଫିସରମାନଙ୍କର ଭେଟ ହେଲା ଆମର ଆପ୍ଲିକେସନ୍ ଯେଉଁଟା ନେଇଥିଲେ ସେ ନେଲେ ଆମକୁ ଗୋଟେ ଟୋକନ୍ ଧରେଇଦେଲେ କହିଲେ କାମ ହେଇଗଲା ଯାଅ ଏତିକି କହିଲେ ମୁଁ ପଚାରିଲି ତାଙ୍କୁ କହିଲେ ତୁମର ହେଇଗଲା ପଳେଇ ଯାଅ ଆଉ କିଛି ବେଶୀ କଥାବାର୍ତ୍ତା ହେଲାନି ଅଭିଯୋଗ ଥିଲା ମୋର 10 ବର୍ଷ ହେଲା ସରକାର ଜାଗା ନେଇକି ବ୍ରିଜ୍ ରାସ୍ତା ତିଆରି କରିଛନ୍ତି ମୋତେ ଟଙ୍କା ଦେଉନାହାନ୍ତି ଏକ ଦ୍ୱିତୀୟରେ ମୋର 20 ଡିସିମ୍ ଜାଗା ନେଇଛନ୍ତି କହୁଛନ୍ତି ଆମେ 10 ଡିସିମ୍ ଜାଗା ନେଇଛୁ ଦ୍ୱିତୀୟରେ ଦେଇଛନ୍ତି 10 ଲକ୍ଷ ଆମ ସାଇଡ଼ବାଲାକୁ 10 ଲକ୍ଷ ଦେଇଛନ୍ତି ମୋତେ 2 ଲକ୍ଷ 20 ହଜାର ଦେଉଛନ୍ତି ସେଇଥିପାଇଁ ମୁଁ ପଇସା ବି ନେଇନି ଜମି ବି ଦେଇନି ସରକାରକୁ ଆସିଥିଲି ଭେଟ କରିକି କହିଥାନ୍ତି ଆସିଥିଲି ଭେଟ ହେଲାନି କାହିଁକି ଲୋକ ବହୁତ ହେଇଗଲେ ପରିସ୍ଥିତି ଯାହା ବି ଅଛି ଭଲ ଅଛି ତଥାପି ଚାହିଁଲେ ଭେଟ ହେଇଥାନ୍ତା କିନ୍ତୁ ଅଫିସରମାନେ ଅଛନ୍ତି ସେ କାଗଜ ନେଲେ କହିଲେ କାମ ତୁମର ହବ ତୁମେ ପଳେଇ ଯାଅ ନାଇଁ ଭେଟ କରିହେଲାନି ଆଜ୍ଞା ବହୁତ ଆଶା ବହୁତ ଲାଇନ୍ରେ ଛିଡ଼ା ହେଇକି ବହୁତ କଷ୍ଟ କରିକି ଯାଇଥିଲି ଭେଟ କରିଥାନ୍ତି ମୁଖ୍ୟମନ୍ତ୍ରୀ କହିଥାନ୍ତି କିନ୍ତୁ କହି ହେଲାନି ଆଜ୍ଞା ଅଞ୍ଚଳର ସରପଞ୍ଚକୁ ବି କହିଥିଲି ସରପଞ୍ଚ ହେଲା ବିଜେଡ଼ିର ଆମେ ହେଲୁ ବିଜେପି ଲୋକ ବୁଝିଲେ ଆମକୁ ବିଭିନ୍ନ ପ୍ରକାର ସେମାନେ ହଇରାଣ କରୁଛନ୍ତି ଥାନା ମାଧ୍ୟମରେ ହଉ ବୁଝିଲେ ଦାଦା ପାର୍ଟି ମାଧ୍ୟମରେ ହଉ ଆମକୁ ହଇରାଣ ହରକତ କରିକି ଆମ ନାଁରେ ମିଥ୍ୟା କେସ୍ ବି ଅଛି ଆମ ନାଁରେ 10-12 କେସ୍ ବି ଅଛି ଆଜ୍ଞା କେସ୍ ପୋଲିସକୁ କହିକି କେସ୍ କରିଦେଉଛନ୍ତି ପୋଲିସ ନେଇକି ଟେକିକି ଆମକୁ ବାଡ଼ଉଛି ଜେଲ୍ରେ ପୁରେଇ ଦେଉଛି ବୁଝିଲେ ଏଇଭଳିଆ କଥା ହାଣ୍ଡିକାପ୍ ହେଲା ମୋର ଏବେ ହେଲା ଆକ୍ସିଡ଼େଣ୍ଟ ହେଲା ପରେ ଯେଉଁ ଦୌଡ଼ାଦୌଡ଼ି କଲି ଏଠି ସେଠି ଆକ୍ସିଡ଼େଣ୍ଟ ହେଲା ପରେ ମୋର ଇଏ ସବୁ ଦେହ ଅଚଳ ହେଇଗଲା ଆଜ୍ଞା ଏଇ ବର୍ଷେ ହେଲା ଅଚଳ ହେଇଗଲା ଅଚଳ ହେବା ଅବସ୍ଥାରେ ମୁଁ ଏଠିକି ଆସିଲି ଲାଷ୍ଟ ବାଧ୍ୟ ହେଇକି ଆସିଲି ମୁଖ୍ୟମନ୍ତ୍ରୀ ଭେଟ କରିବି ବୋଲିକି ଆସିଥିଲି ଆଜ୍ଞା ନିଶ୍ଚୟ ସେ ଆମ କଥା ଶୁଣିଲେନି ବହୁତ ବ୍ୟସ୍ତ ଥିଲେ ଯେଉଁ କର୍ମୀ ଯେଉଁ ଅଫିସରମାନେ ତାଙ୍କୁ ଜଣେଇଥାନ୍ତି ବୋଲି ସବୁ ତ ଲେଖିଛି ଏକରେ କହିବି ସେଇ କଥା କହିଲେ ତୁମର ହେଇଯିବ କାମ ତୁମେ ଯାଅ ହେଇଗଲାନି ଏଇ କଥା ଆଶା ଅଛି ତ କ'ଣ ଆମେ ତ ଆଇଛୁ ଆଜ୍ଞା ଫାଷ୍ଟ ଆଇଛୁ ଆଶା ଅଛି ଆଶା ନେଇକି ଆଇଛୁ ଆଶା ଗୋଟିଏ ଆଜ୍ଞା ବହୁତ ବଡ଼ ଇଏ ଅଛି ଆଶାରେ ଦୁନିଆ ଚାଲିଛି ଆଜ୍ଞା ହିସାବରେ ଆପଣମାନେ ଶୁଣୁଥିଲେ ଯେଉଁମାନେ ଅଭିଯୋଗ ଜଣାଇକି ଆସିଛନ୍ତି ଏବଂ ଅନେକ ଆଶା ନିରାଶା ମଧ୍ୟ ଅଛନ୍ତି କାହିଁକିନା ଅଭିଯୋଗ ଜଣାଇବାକୁ ଯାଇଥିଲେ ସତ ମୁଖ୍ୟମନ୍ତ୍ରୀ ହେବାକୁ କିନ୍ତୁ ମୁଖ୍ୟମନ୍ତ୍ରୀ ଖୁଦ୍ ଭେଟିଲେନି ତାଙ୍କୁ ମ୍ୟାଡ଼ାମ୍ କ'ଣ ଅଭିଯୋଗ ରହିଛି ଏବଂ କେଉଁଠିକି ଆସିଥିଲେ କେଉଁଠିକୁ ମୁଁ କଟକ ଜଗତପୁରରୁ ଆସିଛି ଅଭିଯୋଗ ରହିଛି ମୋର କେସ୍ ଚାଲିଥିଲା କେସ୍ କିଛି ମଞ୍ଜୁଳା ବାରିକ ମୋର ହାଇକୋର୍ଟରେ କେସ୍ ଚାଲିଥିଲା ମୋ ସ୍ୱାମୀଙ୍କ ନାଁରେ ମୁଁ କେସ୍ କରିଛି ସେ ଟର୍ଚର ହେରିଆ କଲେ କିଛି ପଚରା ଉଚରା କରୁନାହାନ୍ତି କିଛି କରୁନାହାନ୍ତି ମୋ ଝିଅ ଆସିକି 11 ବର୍ଷ ରହିଲାଣି ଝିଅକୁ ବି ନଚାରୁନାହାନ୍ତି ମୁଁ କେମିତି କ'ଣ ଚଳିବି ମୁଁ ତ ଏଇଭଳିଆ ଅକ୍ଷମ ମୁଁ କେମିତି କ'ଣ ଚଳିବି ମୁଁ ଅଭିଯୋଗ ନେଇକି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀ କହିଲେ ତୁମେ କ'ଣ ଛାଡ଼ପତ୍ର ଚାହୁଁଛ ମୁଁ ସେଇଠୁ କାନ୍ଦିଲି ସେ କିଛି ସେଇଠୁ କହିଲେ ଆଉ କ'ଣ ମୁଁ କହିଲି କେମିତି କ'ଣ ମୁଁ ଚଳିବି କେମିତି କ'ଣ ରହିବି କେଉଁଠି ସେ କହିଛନ୍ତି ଦୋକାନ ଖଣ୍ଡେ ଘର ଖଣ୍ଡେ ଦେବେ ବୋଲିକି ଆଉ ନାଇଁ ସେମିତି କିଛି କହିନାହାନ୍ତି କହିଛନ୍ତି ତୁମେ ଯାଅ ଆମେ ତୁମର ବ୍ୟବସ୍ଥା କରିଦେବୁ ଆଜ୍ଞା ମୁଖ୍ୟମନ୍ତ୍ରୀ ଜଣେଇଲେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ପାଖରେ ତାଙ୍କ ସାଙ୍ଗରେ ମୁଁ କଥା ହେଲି ମୁଖ୍ୟମନ୍ତ୍ରୀ ତାଙ୍କୁ କହିଲେ କେସ୍ଟା ଆପଣ ଟିକେ ବୁଝନ୍ତୁ ସେ ଦେଖିଲେ ମୋର କାଗଜଟା ଦେଖିଲେ ଫର୍ମଟା ସେ ତାଙ୍କୁ ଦେଲେ ସେ ମ୍ୟାଡ଼ାମ୍ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ ମ୍ୟାଡ଼ାମ୍ ସ୍ୱୀକୃତି ଦେଲେ କହିଛନ୍ତି ଯାଅ ତୁମ କଥା ଆମେ ବୁଝିବୁ ବୋଲିକି ଆଉ ଆଜ୍ଞା ଲାଗୁଛି ତ ସେତେ ଦୂର ଆଶା ଯେହେତୁ ପାଇନି ସେତେ ଦୂର ମନରେ ଅସନ୍ତ ରହୁଛି ଆଉ ନା ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଆଜ୍ଞା ଆଜ୍ଞା
से पूरण तो माने तो कथा देइचेंदी किंतु पूरण कले जानिबी जे हां मुख्यमंत्री कथा रखिले बोली कि आज्ञा तापर आपण माने सुनुथिले आमे आलोचना करथुलु जों पर भाबे मुख्यमंत्री को पाखकु जाइथिले एवं अभिजोग जो नै जाइथिले अभिजोग रो समस्या समाधान पई मुख्यमंत्री के किछि लोकक सहित आलोचना करिछेंदी आउ किछि लोकक सहित आलोचना करि पारि नाहंती सेति पई लोक माने असंतुष्ट असंतुष्ट हेले केते दूर समस्या रो समाधान होउछि ताहा ही देखिबाकु बाकी रहिला। भुवनेश्वर रो कैंपस देवासिंस को सह बबिता पाणिग्राही को रिपोर्ट दिनांक टीवी।